ନାଇଁ ମୁଇଁ ତ କହିଲି କହିଲି ଯଦି ବହୁତ ଟେନସନ୍ ଅଛୁ ଆଉ ଘରକୁ ପଳେଇବା। କହିଲା ନାହିଁ ଘରକୁ ଗଲେ ତ ଆହୁରି ଟେନସନ୍, ମନ ଲାଗୁନି ଘରଠୁ ରହିବାକୁ। ଇଲେକ୍ସନ୍ ଇଲେକ୍ସନ୍ ବେଳକୁ ଆସିଥିଲା ଯେ ଦିନଟି ରହିଲା ବାସ ପଳିଗଲା, ପୁରାଠାରେ ରହିବାକୁ ଭଲ ଲାଗୁନି। କାଲି ଆସିଲେ କାଲି କେତେବେଳେ ପହଞ୍ଚିଲା ସେ? ଏ 7টা 8টা 8:30 ସନ୍ଧ୍ୟାଟା ବେଳକୁ ନା ସକାଳ ସକାଳ ଆଜି ସକାଳ 8টা କାଲି ସେଠିକାର ଦୁଇ ତିନି ଜଣ ଆସିଥିଲେ, ଆମ ପୁଅ ଥିଲା। ନାହିଁ ମୁଁ ତାକୁ ତ ଦେଖିନି, ମୁଁ ତ ବେହୁଛୁ, ମୁଇଁ ଆଉ କହିବି କଣ? ମତେ ପଚାରିଲେ ମୁଁ କଣ ବା ଅଧିକା, ଆଉ ମତେ ଫୁଡ଼ି କେମିତି ପଚାରିଲେ ମୁଁ କହିପାରୁନି। ଯାହା ଉପରବାଲା ସିଏ ସେ ଯାହା କହିବ ଦେଖିଛି ବା କହିବ, ମୁଇଁ କିଛି କହିପାରିବିନି।